ଆପଣଙ୍କର ପରିଚୟ? ମୋ ନାଁ ହେଉଛି ଧଣା ଖତଲା, ଲକ୍ଷ୍ମୀପୁର ବ୍ଲକ ସଭାପତି ବିଜେଡି। ଆଜିର କୋଉ ଉଦ୍ଦେଶ୍ୟ ନେଇକି ପ୍ରୋଗ୍ରାମଟା କରାଯାଇଥିଲା? ଆଜି ଆମର ହାଟ ରାଲି, ଯୋଉଟାକି ନିର୍ବାଚନୀ ପ୍ରଚାର, ଏମ୍ପି ଏବଂ ସଂସଦଙ୍କର ପ୍ରଚାର କାର୍ଯ୍ୟକ୍ରମ ରଖାଯାଇଥିଲା। ତତ୍ସହିତ ଆମର ହକ୍ ମାଗେ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଏଠି ସାମିଲ କରିକି ଆମେ ଦୁଇଗୋଟି କାର୍ଯ୍ୟକ୍ରମକୁ ଏଠି ପରିଚାଳନା କରିଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ କେତେ ଜଣ ଅଂଶଗ୍ରହଣ କରିଥିଲେ? ତ ଆମର ଲକ୍ଷ୍ମୀପୁର ବ୍ଲକର ଯୋଉ କର୍ମୀମାନେ ଆଉ ଅଗଣିତ ଲୋକ ଯୋଉମାନେ କି ଆମର ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେମାନେ ଅସଂଖ୍ୟ ଭାବରେ ସେମାନେ ଆମେ ଏହି ପ୍ରୋଗ୍ରାମରେ ସେମାନେ ଯୋଗଦାନ ଦେଇଥିଲୁ। କୁହାଯାଉଛି କି ଗତ ନିର୍ବାଚନରେ ଏଠାରେ କଂଗ୍ରେସ ବିଜୟୀ ହୋଇଥିଲା, ଏବେ ଆପଣଙ୍କର ରଣନୀତି କ'ଣ ଅଛି ଆପଣାଇଛନ୍ତି? ଆମର ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟ ଆଗାମୀ ଯୋଉ ପାଞ୍ଚ ବର୍ଷ ମଧ୍ୟରେ ଯେଉଁ ଲୋକମାନଙ୍କୁ ଯୋଜନା ପହଞ୍ଚିଛି ସେହି ସଫଳ ପାଇବୁ ବୋଲି ଆଜି ଆମେ ଏଇଠି ବିଚ୍ ରାସ୍ତା ଉପରେ ଲଢ଼େଇ ଜାରି ରଖିଛୁ। ନିଶ୍ଚିତ ଭାବରେ ଏଠାରେ ଏମ୍ପି ଏବଂ ସଂସଦ ଭାବରେ ଆମେ ଜିତିକି ଯିବୁ। ମୋ ନାଁ ହେଉଛି ଯୁଧିଷ୍ଠିର ବାଗ, ବହୁଜନ ସମାଜ ପାର୍ଟିର ଜଣେ କର୍ମୀ। ଆଉ ଏଠାରେ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କାକିରଗୁମାଠାରେ ଯେଉଁ ସମାଗମ ହୋଇଥିଲା ବା ହୋଇଛି, ବହୁଜନ ସମାଜ ତରଫରୁ ଶ୍ରୀ କୃଷ୍ଣଚନ୍ଦ୍ର ସବରିଆଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଧାମଞ୍ଜୁଳି ଛକଠାରୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ବିପୁଳ ପରିମାଣରେ ଲୋକ ବହୁଜନ ସମାଜବାଦୀର ଲୋକ ସମର୍ଥନ କରି ପଦଯାତ୍ରା କରିଥିଲେ। ଏଠାରେ ଯେଉଁ ଲୋକମାନଙ୍କର ସମାଗମ ହୋଇଥିଲା ଏଥିରେ କୌଣସି ପ୍ରଲୋଭନ ନଥିଲା, ଏଠାରେ କେବଳ ଆନ୍ତରିକତା ଆଉ ସ୍ନେହ ଶ୍ରଦ୍ଧା। ଲୋକ ଏକତ୍ରିତ ହୋଇ ବହୁଜନ ସମାଜକୁ ବା କୃଷ୍ଣଚନ୍ଦ୍ର ସବରିଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏକତ୍ରିତ ହୋଇ ବିପୁଳ ପରିମାଣରେ ବହୁଜନ ସମାଜ ଜିନ୍ଦାବାଦ, ବହୁଜନ ସମାଜ ଜିନ୍ଦାବାଦ ନାରାଦେଇ, ହାତୀ ଚିହ୍ନ ଜିନ୍ଦାବାଦ, ଅନିତା ସବରିଆ ଜିନ୍ଦାବାଦ ନାରାଦେଇ, ଯେଉଁଭଳିଆ ଅତି ଆନନ୍ଦର ସହିତ ଏଇ ପଦଯାତ୍ରାକୁ ଆୟୋଜନ କରାଯାଇଥିଲା, ସେଥିପ୍ରତି ଆମେ ସମସ୍ତେ ବହୁଜନ ସମାଜକୁ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ଏହାର ନେତୃତ୍ୱ ଅନେକ ମାତ୍ରାରେ ଆପଣମାନେ ଦେଖିପାରିବେ। ଏହା ହେଉଛି ବହୁଜନ ସମାଜର ଏକ ପ୍ରତିଜ୍ଞା।